ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏକ କ୍ରିୟାକଳାପ କରି ଦେଖେଇବି। କ୍ରିୟାକଳାପଟି ହେଉଛି ପାଖ ଓ ଦୂରର ପରିଚୟ। ଆପଣମାନେ ଏହି କ୍ରିୟାକଳାପଟିକୁ ଦେଖିବେ ଓ ଘରେ ଶିଶୁଙ୍କୁ ଠିକ୍ ସେହିଭଳି ତାଙ୍କୁ ପାଖ ଓ ଦୂରର ଧାରଣା ଦେବେ। ଗୁରୁମା ମୋ ପାଖରେ ଠିଆ ହୋଇଛନ୍ତି। ଗୁରୁମା ମୋ ପାଖରେ ଠିଆ ହୋଇଛନ୍ତି। ବର୍ତ୍ତମାନ ଗୁରୁମା ମୋ ଠାରୁ ଦୂରରେ ଠିଆ ହୋଇଛନ୍ତି। ଏବେ ମୁଁ ଗୁରୁମାଙ୍କ ପାଖରେ ଅଛି। ବର୍ତ୍ତମାନ ଗୁରୁମା ମୋ ଠାରୁ ଦୂରରେ ଠିଆ ହୋଇଛନ୍ତି। ଏହି ଚୌକିଟି ମୋ ପାଖରେ ଅଛି। ଏବେ ମୁଁ ଚୌକିଠାରୁ ଦୂରରେ ଅଛି। ବର୍ତ୍ତମାନ ଚୌକିଟି ମୋ ଠାରୁ ଦୂରରେ ଅଛି। ବର୍ତ୍ତମାନ ଏହି ଚୌକିଟି ମୋ ପାଖରେ ଅଛି। ଏଠାରେ ଦୁଇଟି ଟଗର ଗଛ ରହିଛି। ଏହି ଟଗର ଗଛ ପାଖରେ ମୁଁ ଅଛି ଏବଂ ସେ ଟଗର ଗଛଟି ମୋ ଠାରୁ ଦୂରରେ। ଏହି ପାଣି ବୋତଲଟି, ଏହି ରଙ୍ଗ ପାଣି ବୋତଲଟି ମୋ ପାଖରେ ଅଛି ଏବଂ ସେଠାରେ ଗୋଟେ ପାଣି ବୋତଲ ରହିଛି। ସେଇ ପାଣି ବୋତଲଟି ମୋ ଠାରୁ ଦୂରରେ ରହିଛି। ଏହି ପାଣି ବୋତଲଟି ମୋ ପାଖରେ ଅଛି ଏବଂ ସେ ପାଣି ବୋତଲଟି ମୋ ଠାରୁ ଦୂରରେ ଅଛି। ଏଇଟା ପାଖରେ ଅଛି, ତାହା ଦୂରରେ ଅଛି। ଏହି ଗ୍ଲାସଟି ମୋ ପାଖରେ ଅଛି ଏବଂ ସେ ଗ୍ଲାସଟି ମୋ ଠାରୁ ଦୂରରେ ଅଛି। ଏହି ଚିତ୍ରରେ ଗଛ ପାଖରେ ଘରଟିଏ ରହିଛି ଏବଂ ଗଛଠାରୁ ଦୂରରେ ଆଉ ଗୋଟିଏ ଘର ରହିଛି। ଏହି ଚିତ୍ରରେ ଶିଶୁ ପାଖରେ ସେଉଟି ରହିଛି ଏବଂ ଶିଶୁଠାରୁ ଦୂରରେ କଦଳୀଟି ରହିଛି। ଏହି ଚିତ୍ରରେ ଶିଶୁ ପାଖରେ ଲାଲ ବଲ୍ ଗୁଡ଼ିକ ରହିଛି ଏବଂ ଶିଶୁଠାରୁ ଦୂରରେ ନୀଳ ବଲ୍ ଟି ରହିଛି। ଶିଶୁ ତାକୁ ଦୂରରେ ଥିବାରୁ ଧରିବାକୁ ଚାହୁଁଛି। ଏହିପରି ବିଭିନ୍ନ ଚିତ୍ର ଓ ବସ୍ତୁ ଦେଖାଇ ଶିଶୁମାନଙ୍କୁ ପାଖ ଓ ଦୂରର ପରିଚୟ କରାଇବେ।